চাষি একতা জিন্দাবাদ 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 আমার দরকার চাষি সরকার চাষি সরকার চাষি সরকার আমার দরকার চাষি ক্লাব জিন্দাবাদ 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 নবনির্মাণ কৃষক সংগঠন জিন্দাবাদ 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 দীর্ঘ 23 বছর স্থায়ী সরকার পাখরে মাত্র তিনটি দাবি পেনশন প্রাইস আর প্রেস্টিজ তাহা পুনি লগাতার 12 বছর হলানি কিন্তু দাবি কোনসি পূরণ হই পারুনাই ଏ ହେଉଛି ଅବସ୍ଥା। ନବନିର୍ମାଣ କୃଷକ ସଂଘ ଅନେକ ସମୟରେ ନିଜ ଦାବି ଉପସ୍ଥାପନ କରିଆସିଛି। ଆଜି ମଧ୍ୟ ଭୁବନେଶ୍ୱର ସମସ୍ତ ପ୍ରତ୍ୟେକ ଜିଲ୍ଲାରେ ନିଜ ଦାବିକୁ ଉପସ୍ଥାପନ କରିଛନ୍ତି। ଆଉ ଗୋଟେ ଶବ୍ଦ ଯେ ପ୍ରାୟଶ୍ଚିତ ସତ୍ୟାଗ୍ରହ କରୁଛନ୍ତି, ସେ ପ୍ରାୟଶ୍ଚିତ ସତ୍ୟାଗ୍ରହ କ'ଣ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆମେ ଅନେକ ସମୟରେ ଦେଖିଛୁ ଲୋକମାନେ ଭୁଲ କଲେ ପ୍ରାୟଶ୍ଚିତ କରନ୍ତି, ଆପଣ ଆଜି କେଉଁଭଳି ପ୍ରାୟଶ୍ଚିତ କରୁଛନ୍ତି? ଆମେ ଆଜିକି 5 ଟର୍ମ ହେଲାଣି ନବୀନ ପଟ୍ଟନାୟକଙ୍କୁ ଭୋଟ୍ ଦେଇ ଆସିଛୁ। ଆମେ ଦେଖିଲୁ ଯେ ଇଏ ସଂଗଠନ ଆମକୁ ଆଜିକି 12 ବର୍ଷ ପୁରି 13 ବର୍ଷକୁ ଚାଲିଲା। ଏ ପର୍ଯ୍ୟନ୍ତ ଆମେ 12 ବର୍ଷ ହେଲାଣି ଭୁବନେଶ୍ୱର ମାଟି ମାଡ଼ି ପାରିଲୁ ନାହିଁ। ଅନ୍ୟାନ୍ୟ ସଂଘ ଯାଉଛନ୍ତି, ଆମେ ଯାଇପାରୁନୁ। ଚାଷୀକି ମନା, ଚାଷୀକି ଆମେ ଅଣଦେଖା କରୁନୁ। ଆମେ ବହୁତ ଖୁସିରେ ରଖିଛୁ, ଚାଷୀର ଆୟ ଦ୍ୱିଗୁଣ କରିଛୁ, ଚାଷୀ ବହୁତ ଉନ୍ନତିରେ ଅଛନ୍ତି। ମୁଁ ବେଶୀ କିଛି କହୁନି, ଚାଷୀ ଯଦି ଉନ୍ନତିରେ ଅଛନ୍ତି, ଅଗଷ୍ଟ 7 ମାସରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଗୋଟିଏ ଗ୍ରିଭାନ୍ସ ଥିଲା, ସେଠି ଜଳସେଚନ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଛି, ସେ ବାବଦରେ ମୁଁ ଅଭିଯୋଗ ଏବଂ ରବୀନ୍ଦ୍ର ମହାପାତ୍ର କେନ୍ଦ୍ରାପଡ଼ା ବ୍ଲକର ସଂଯୋଜକ ଆମେ ଆସିଥିଲୁ, ଗ୍ରିଭାନ୍ସ ହେଲୁ। ଆମକୁ କହିଲେ ନାହିଁ, ଆମେ ପାଣି ପ୍ରଚୁର ପରିମାଣରେ ଦେଉଛୁ ଏବଂ ଉପରୁ ଆଉ ପାଣି ଆସୁନି। ଯେତେବେଳେ ମହାନଦୀରେ ହୀରାକୁଦ ଗେଟ୍ ଖୋଲିକରି ପାଣି ଛାଡ଼ି ଦିଆଯାଉଛି ମହାନଦୀକି, ସେତେବେଳେ ଆମ ଚାଷ ଜମିକି ପାଣି ନାହିଁ। ଏବେ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ଏ ଯେଉଁ ଗଣ୍ଡାକିଆ ଗୋବରୀ କେନାଲ ଯେଉଁଟା କହୁଛନ୍ତି, ଗୋବରୀ କେନାଲ ହେଉଛି 14 ମିଟର କାକଟଠୁ ଗଣ୍ଡାକିଆ ପର୍ଯ୍ୟନ୍ତ ଲମ୍ବ। ଏବେ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। 14 କିଲୋମିଟର ଭିତରେ କେତୋଟି ମାଇନର ଅଛି, କେତୋଟି ଡିସ୍ପ୍ୟୁଟର ଅଛି। ଆପଣ କହୁଛନ୍ତି ଭୁବନେଶ୍ୱର ଆପଣ ଗଲାବେଳେ ଆପଣଙ୍କୁ ବାଧା କରାହେଉଛି, ଅଟକା ହେଉଛି, ଅନେକ ସମୟରେ ଗିରଫ ମଧ୍ୟ କରାହେଉଛି। ଚାଷୀଟିଏ ନିଜର ହକ୍ ପାଇଁ ସମୂହ ହକ୍ ପାଇଁ ଲଢ଼ିଥାଏ ନା ନିଜ ବ୍ୟକ୍ତିଗତ ହକ୍ ପାଇଁ ଲଢ଼ିଥାଏ? ନାଇଁ, ସାମୂହିକ ହକ୍ ପାଇଁ ଲଢ଼ିଛୁ। ଯେହେତୁ ସାମୂହିକ ହକ୍ ପାଇଁ ଲଢ଼ିଛୁ, ଆମର ସ୍ଥାନ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମର ମୁଖ୍ୟ ଯିଏ ଅକ୍ଷୟ କୁମାର ନିଷ୍ପତ୍ତି ନେଲେ, ଭୁବନେଶ୍ୱର ଯଦି ଆମମାନଙ୍କୁ ମନା, ଆମେ ବାଧ୍ୟ ହୋଇ ସ୍ୱରାଜ ସରକାର, ନବନିର୍ମାଣ ସରକାର, କେବଳ ଚାଷୀ ସରକାର ଗୋଟିଏ ଗଢ଼ୁଛୁ। ସରକାର ଗଢ଼ିଦେଲେ ଆମେ ଇଲେକ୍ସନରେ ଠିଆ ହେବୁ। ମୁଁ ବି ଆଗାମୀ ଦିନେ ଠିଆ ହେବି କେନ୍ଦ୍ରାପଡ଼ାରେ ବିଧାୟକ ପ୍ରାର୍ଥୀ ଆଶା କରିଛି, ହେଲେ ଆମକୁ ତାକୁ କେହି ବାରଣ କରିପାରିବେନି। ସେଥିପାଇଁ ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଆଉ ଭରସା କରିବାକୁ ଚାହୁଁନି। ତେବେ ଯେଉଁ 3ଟି କଥା, ପ୍ରାଇସ୍, ପେନ୍ସନ୍ ଆଉ ପ୍ରେଷ୍ଟିଜ୍, ଗୋଟେ ସରକାରୀ କର୍ମଚାରୀ ହେଉ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ପେନ୍ସନ୍ ପାଉଛନ୍ତି, ସମ୍ମାନ ମଧ୍ୟ ପାଉଛନ୍ତି। ଚାଷୀଟା କ'ଣ ହକଦାର ନୁହଁ? ଚାଷୀ ତ ହକଦାର ହେବା କଥା। ଇଏ ଯେଉଁ ଆମ ଓଡ଼ିଶାରେ ଯେଉଁ ଚାଷୀ ଅଛନ୍ତି, ଇଏ ସରକାର ଯେଉଁ ଚାଷୀ ଗଢ଼ୁଛି ନା କିଏ ଗଢ଼ୁଛି? ଚାଷୀ ଚାଷୀ ହିଁ ସରକାର ଗଢ଼ୁଛି। ତେଣୁ ଇଏ ରାଜ୍ୟର ପ୍ରକୃତ ମାଲିକ ହେଉଛି ଚାଷୀ। ଚାଷୀର ମାନେ ପ୍ରେଷ୍ଟିଜ୍ ପାଇବା କଥା, କିନ୍ତୁ ପ୍ରକୃତରେ ଚାଷୀ ପ୍ରେଷ୍ଟିଜ୍ ପାଉନି, ଚାଷୀ ଅଣଦେଖା ହେଉଛି। ପ୍ରେଷ୍ଟିଜ୍ ପାଉଛନ୍ତି କେଉଁମାନେ ନା ଯେଉଁମାନେ କର୍ମଚାରୀ ଅଛନ୍ତି, ଯିଏକି ଚାଷୀର ଟିକସରେ ଦରମା ପାଆନ୍ତି, ଏବଂ ଚାଷୀକି ସେମାନେ କ'ଣ କରନ୍ତି ନା ଚାଷୀର ଯେକୌଣସି କାମ ଚାଷୀଠୁ କିଳାବତେଇ ନେଇ କାମ କରନ୍ତି ଏବଂ ଚାଷୀକି ଅଣଦେଖା ମଧ୍ୟ କରନ୍ତି। ମୁଖ୍ୟ କଥା ହେଉଛି ଯେଉଁ ପ୍ରାଇସ୍ କଥା କୁହାହେଲା, ସେ ପ୍ରାଇସ୍ ହେଉଛି ଆମର, ଆମେ ଚାଷୀ ଯେଉଁ ଧାନ, ବିରି, ମୁଗ ଯାହା ଅମଳ କରୁଛି ତା'ର ପ୍ରକୃତ ମୂଲ୍ୟ ସରକାର ଆଜି ଯାଙ୍କେ କରିନାହାନ୍ତି ବା କରୁନାହାନ୍ତି। ଯାହା ଖର୍ଚ୍ଚ ହେଉଛି, ଯାହା ଚାଷୀ ଯେଉଁ ବାବଦରେ ତା'ର ଭିତ୍ତିଭୂମିରୁ ଅମଳ କରୁଛି, ଯେଉଁ ଧାନ, ମୁଗ, ବିରି ଅମଳ କରୁଛି, ଯେତିକି ଖର୍ଚ୍ଚ କରୁଛି, ସେ ଖର୍ଚ୍ଚ ମୁତାବକ ଚାଷୀର 50% ଖର୍ଚ୍ଚ କଲେ ଆଉ 50% ସେ ଅଧିକା ତା ପରିବାର ଭରଣ ପୋଷଣ ପାଇଁ ପାଇବା କଥା, କିନ୍ତୁ ସରକାର ସେଟାକୁ କରୁନାହାନ୍ତି। ତାଙ୍କ ମନ ମୁତାବକ ସେ ଏସି ରୁମ୍ ଭିତରେ ବସି ତାଙ୍କ ମନ ମୁତାବକ ସେ ତାଙ୍କର ଖର୍ଚ୍ଚ ନିର୍ଦ୍ଧାରଣ କଲେ, ଯେଉଁଟାକି ଚାଷୀ ପାଇଁ ଉପଯୁକ୍ତ ଖର୍ଚ୍ଚ ନୁହେଁ, ଏବଂ ସେଇକୁ ବେସ୍ କରିକିରି ସେମାନେ ଧାନର ମୂଲ୍ୟ ନିର୍ଣ୍ଣୟ କରୁଛନ୍ତି। ଆମେ ସେଇଆକୁ ଦାବି କରିଛୁ ଯେ ଯେଉଁ ଯେତିକି ବେଳେ ସରକାର ୟାକୁ ଯେକୌଣସି ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରନ୍ତି, ତାକୁ ସୁନା ବା ସୁନାର ସ୍ଥିତିକୁ ନେଇକରି ମୂଲ୍ୟ ନିର୍ଦ୍ଧାରଣ କରନ୍ତି, କିନ୍ତୁ ସୁନା ଆଜି କି ରେଟ୍ରେ ପହଞ୍ଚିଛି? 50-55 ହଜାର ଟଙ୍କା 10 ଗ୍ରାମର ସୁନା ଅଛି। ଆଜି 1970 ମସିହାରେ ସୁନାର ରେଟ୍ ଥିଲା କ'ଣ ନା, ସୁନା ରେଟ୍ 300 ଟଙ୍କା ଥିଲା, କିନ୍ତୁ ଆଜି ସୁନା ଅଛି 50 ହଜାର ଟଙ୍କାରେ। ସେତେବେଳେ ଧାନ ରେଟ୍ ଥିଲା କ୍ୱିଣ୍ଟାଲ 70 ଟଙ୍କା,
ଆଜି କିନ୍ତୁ ଧାନ ରେଟ୍ କେତେ ହେଇଛି କ୍ୱିଣ୍ଟାଲ 2100 ଟଙ୍କା ତାହେଲେ ଫରକ କେତେ ପଡ଼ୁଛି ତେଣୁ ଯଦି ସୁନା ରେଟ୍ ସେତିକି ବଢ଼ିଲା ଏବଂ ଯେଉଁ ଚାଷୀ ଯେଉଁ ସରକାରଙ୍କ ପାଖରେ ଯେଉଁ କିରାଣୀ ପିଅନ ଅମଲା ଚାକିରି କରିଛନ୍ତି ତାଙ୍କ ଦରମା ଥିଲା ଗୋଟେ ମାଷ୍ଟର 140 ଟଙ୍କା ଦରମା ଥିଲା 140 ଟଙ୍କା ଗୋଟେ କଲେକ୍ଟର 2000 ଟଙ୍କା ଦରମା ଥିଲା ଆଜି କଲେକ୍ଟର କେତେ ଟଙ୍କା ଦରମା ପାଉଛି ଆଜି ଗୋଟେ ମାଷ୍ଟର କେତେ ଟଙ୍କା ଦରମା ପାଉଛି ଗୋଟେ ପିଅନ କେତେ ଟଙ୍କା ଦରମା ପାଉଛି ଚାଷୀର ଇଏ ହେଇଛି କେତେ ଚାଷୀର ଧାନର ମୂଲ୍ୟ କେତେ ବଢ଼ିଛି ତାଙ୍କର ଯଦି ଏତିକି ଗୁଣରେ ବଢ଼ିଲା ତାଙ୍କର ଦରମା ଯଦି ଏତିକି ଗୁଣରେ ବଢ଼ିଲା ଚାଷୀର ଧାନ ରେଟ୍ ହଉ ଧାନ ଚାଷୀର ହଉ ତ ମୂଳ ଧାନ ଧାନକୁ ବିକିଲେ ସେ ତା ପରିବାର ଭରଣ ପୋଷଣ କରେ ତା'ର ବଢ଼ିଲା କେତେ ତା'ର ସେଇ ହିସାବରେ ସେ କ'ଣ ଗୌଣ 20% ବଢ଼ିଲା ବେଳେ ତାଙ୍କର 200%ରୁ ଅଧିକ 2000% ପର୍ଯ୍ୟନ୍ତ ବଢ଼ିଗଲାଣି ତେଣୁ ତାକୁ ସରକାର ବି ଅଣଦେଖା କଲେ ଇଏ 24 ବର୍ଷ ଭିତରେ ସରକାର ଯେଉଁ କରୁଛନ୍ତି ପେନ୍ସନ୍ ଗୋଟେ କଥା ଦେଖନ୍ତୁ ଓଡ଼ିଶା ରାଜ୍ୟ ସହିତ ଭାରତରେ ଆଉ ଯେଉଁ 27-28 ରାଜ୍ୟ ଅଛି କେଉଁ ରାଜ୍ୟରେ 500 ଟଙ୍କା ଅଛି କି ଏବେ ଗୋଟିଏ ଲୋକ ଯଦି ବୟସ ତା'ର 60ରୁ ଉର୍ଦ୍ଧ୍ୱ ହୋଇଗଲା ସେ ଭତ୍ତା ପାଉଛି 500 ଟଙ୍କା 500 ଟଙ୍କା କହିଲେ 30 ଦିନରେ 500 ଟଙ୍କା ଦିନକୁ କେତେ ପଡ଼ିଲା 15 ଟଙ୍କା ଗୋଟେ ଚାହା କପ୍ର ଦାମ୍ ହେଉଛି 5 ଟଙ୍କା ଗୋଟେ କେଉଁଠି ଯଦି ସେ ବୁଢ଼ା ଲୋକ ଚାହା ଟିକେ ଖାଏ ଦିନକୁ 2 ଓଳି ବା 3 ଥର ଚାହା ଖାଏ ତା 15 ଟଙ୍କା ସରିଗଲା ସେ ଭାତ ଖାଇବ କେଉଁଥିରେ ଲୁଗା ପିନ୍ଧିବ କେଉଁଥିରେ ଚଳିବ କେମିତି ତେଣୁ ତା ପାଇଁ ପେନ୍ସନ୍ର ଆବଶ୍ୟକତା ଅଛି ତେବେ ଆଉ ଗୋଟେ କଥା 23 ବର୍ଷ ଆପଣମାନେ ସରକାରକୁ ନିର୍ବାଚିତ କରିଛନ୍ତି ଆଜି ଆପଣ ଆସନ୍ତି ପ୍ରାୟଶ୍ଚିତ କରିବେ ଆପଣ ହୃଦୟଙ୍ଗମ କରୁଛନ୍ତି ଯେ ସରକାର ବାଛି ଆପଣ ଭୁଲ କରୁଛନ୍ତି ନିଶ୍ଚିତ ସରକାର ବାଛି ଭୁଲ କରିଛୁ ମୁଁ ଜଣେ କେବଳ ମୁଁ ସରକାରଙ୍କୁ କହୁନି ଆପଣ ଜଣେ ଯୁବକ ଆପଣ ଜଣେ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ଗଣମାଧ୍ୟମର ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣ ମୋ ଅନୁଭୂତି କଥା ମୁଁ କହୁଛି ବର୍ତ୍ତମାନ ଗଣମାଧ୍ୟମ ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟ ବିପଥଗାମୀ କେତେକ ଗଣମାଧ୍ୟମ ଦେଖୁଛି ଆପଣ ବି ଜାଣିଥିବେ ଆପଣ ଜଣେ ଚଷାଘର ପୁଅ ଆପଣ ଏ ଜାଗାରେ ଆଜି ପ୍ରତିଜ୍ଞା କରନ୍ତୁ ଜୟ ଯବାନ ଜୟ କିଷାନ କହିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କିନ୍ତୁ ଯବାନ ସବୁ କ୍ଷେତ୍ରରେ ତାର ଜୟ ହେଉଛି କିଷାନ କେଉଁଥିରେ ଜୟ ହେଉନି ଆପଣଙ୍କ ଯଦି ବୁଢ଼ା ବାପ ଥିବ ଚାଷ କରୁଥିବ 500 ଟଙ୍କା ଭତ୍ତା ପାଉଥିବ ଯେଉଁଟା ଭାଇ କହିଲେ ଅନ୍ୟ ରାଜ୍ୟରେ ଆମର ପଡ଼ୋଶୀ ରାଜ୍ୟ ଏଠି ତେଲେଙ୍ଗାନା ଅଛି ସେଠି 2700 ଟଙ୍କା ଭତ୍ତା ଆନ୍ଧ୍ରରେ 3000 ଟଙ୍କା ଭତ୍ତା ପଶ୍ଚିମବଙ୍ଗରେ 1500 ଟଙ୍କା ଭତ୍ତା ଏଇଭଳି ସବୁ ଭତ୍ତା ସବୁଆଡ଼େ ଅଛି ଆମର ହେଉଛି ମାତ୍ର 500 ଟଙ୍କା ଭତ୍ତା ଚାଷୀଙ୍କ ସମସ୍ୟା ମୁଁ କହୁଛି ଆଉ ଗୋଟେ ବର୍ତ୍ତମାନ ଆମ ରାଜ୍ୟରେ ଦେଉଛନ୍ତି ଚାଉଳ ମାତ୍ର 5 କିଲେ ରାସନ ବାବଦରେ ମୁଣ୍ଡ ପିଛା ଗୋଟେ ମାସକୁ ତେଲେଙ୍ଗାନା ଗଲେ ସେଠି ଅଛି ଚାଉଳ 5 କିଲେ ତା ସାଙ୍ଗରେ ଡାଲି ସାବୁନ ତେଲ ଏସବୁ ଜିନିଷ ତାଙ୍କ ସାଙ୍ଗରେ ରାସନ ସାଙ୍ଗରେ ଅଛି ଗହମ ପାଖରୁ ଆରମ୍ଭ କରି ଆମର ସେଇ ବ୍ୟବସ୍ଥା ନାହିଁ ଖାଲି ଚାଉଳ 5 କିଲେ ମୁଁ ଗୋଟେ ସଂକ୍ଷେପରେ କହୁଛି ଆପଣଙ୍କ ମୁଣ୍ଡ ପ୍ରାୟ ପଶିନଥିବ ସେ ବାବଦରେ ଆମକୁ ସରକାର ଟଙ୍କାଟାରେ ଗହମ ଦେଲେ ଆଜି ବର୍ଷକ ପୂର୍ବରୁ ଦେଉଥିଲେ ଆପଣ ଜାଣିଥିବେ ଆମେ ଗହମ ଆଣିଲୁ ଆମେ ଭାତ ଖାଇବା ଲୋକ ଗହମ ଆଣି କ'ଣ କରୁ ରୁଟି ଖାଇଲୁ ରୁଟି ଖାଇ ଅଭ୍ୟାସ ହୋଇଗଲା ଯେହେତୁ ରୁଟି ଖାଇ ଅଭ୍ୟାସ ହୋଇଗଲା ଏବେ ଗହମ ବନ୍ଦ କରିଦେଲେ କ'ଣ କଲେ ନା ଆଡ଼ାନୀ ଗହମକୁ ଛାଡ଼ିଛନ୍ତି 40 ଟଙ୍କା ଦେଇ କିଣୁଛୁ ଆମେ 40 ଟଙ୍କା ଦେଇ କିଣୁଛୁ ଆଡ଼ାନୀ ଗହମକୁ ଯେଉଁଟାକି ଗହମ ଆମର ଅଟା ଖାଇବା ଅଭ୍ୟାସ ହୋଇଗଲା ଆଉ ଗୋଟେ ପ୍ରସଙ୍ଗ କହୁଥିଲେ ଯେ ଦୀର୍ଘ ବର୍ଷ ହେବ ଏଠି ତାମିଲ ଶାସନ ଚାଲିଛି ଆଗରୁ ଯେମିତି ଇଂରେଜ ଶାସନ ଚାଲିଥିଲା ଏବେ ତାମିଲ ଶାସନ ଚାଲିଛି ଠିକ୍ ମୁଁ ସେ କଥା କହିଥିଲି ତ ଆପଣଙ୍କୁ ଯେଉଁ ତାମିଲ ଶାସନ ଚାଲିଛି ଆମର ଯେଉଁ ତାମିଲ ଅଛନ୍ତି ପାଣ୍ଡିଆନ ଯେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଏବେ ସେ 5G ସଚିବରେ ପ୍ରମାଣିତ ହୋଇଛନ୍ତି ବା କହୁଛନ୍ତି ପ୍ରଚାର କରୁଛନ୍ତି ସିଏ ଯେତେବେଳେ ଓଡ଼ିଶାକୁ ଆସିଥିଲେ ମାତ୍ର 3000 ଟଙ୍କା ନେଇକି ଆସିଥିଲେ ଏବେ ସେ 3,00,000 କୋଟି ଟଙ୍କାର ଖଣି ମାଲିକ ସେ ହୋଇସାରିଲାଣି ତାଙ୍କ ହାତରେ ସବୁ ତା ହାତରେ ଆମର ଲିଙ୍ଗରାଜ ମନ୍ଦିର ନିର୍ମାଣ ହେବ ପାଣ୍ଡିଆନ ନେବେ ତାଙ୍କର ଦାୟିତ୍ୱ ଠିକାଦାର ନେବେ ପୁରୀ ମନ୍ଦିର ନବୀକରଣ ହେବ କି ସୌନ୍ଦର୍ଯ୍ୟକରଣ ହେବ ତା ଦାୟିତ୍ୱ ପାଣ୍ଡିଆନ ନେବେ ସବୁଠୁ ବଡ଼ ବଡ଼ ପୋଲ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଠି ହେଉଛି ସବୁ ପାଣ୍ଡିଆନ ନେବେ କିନ୍ତୁ ଓଡ଼ିଆ ହାତରେ କିଛି ନାହିଁ ଓଡ଼ିଆ ହାତରେ ଅଛି ଏନ୍ତୁଡ଼ି ଶାଳରେ ଜନନୀ ଭତ୍ତା ଆଉ ମଲା ବେଳକୁ ହରିଶ୍ଚନ୍ଦ୍ର ଭତ୍ତା ମଝିରେ ଯାହା ରହିଲା ମମତା ଛତା ଜୋତା ଲ୍ୟାପଟପ୍ ଏଗୁଡ଼ା ସବୁ ଓଡ଼ିଆଙ୍କ ହାତରେ ଓଡ଼ିଆଙ୍କୁ ନିର୍ଦ୍ଦେଶ ନବୀନ ପଟ୍ଟନାୟକ କହିଛନ୍ତି ଗାଁ ଗାଁରେ ମଦ ଦୋକାନ ଖୋଲିଛନ୍ତି ଆପଣ ଜାଣିଥିବେ 5 ଟଙ୍କିଆ ଛତର ଖିଆ ମିଲ୍ ବି କରିଛନ୍ତି ସବୁ ସହର ବଜାରରେ ଆପଣ ଦେଖୁଥିବେ 5 ଟଙ୍କିଆ ମିଲ୍ ଛତର ଖାଅ ଆଉ ପ୍ରଚୁର ମଦ୍ୟପାନ କରି ଓଡ଼ିଆ ପାଦ ତାମିଲ ପାଦକୁ ତୁମେ ସେବା କର ଆପଣ ଦେଖିଥିବେ ଆମର ରାହୁଲ ଗାନ୍ଧୀ କହିଦେଲେ ସବୁ ମୋଦି ସାଙ୍ଗିଆ ଚୋର କହିଥିଲେ
ତାଙ୍କୁ ଦୁଇ ବର୍ଷ ଗୁଜୁରାଟ ହାଇକୋର୍ଟ ରିଜଲ୍ଟ ଦେଲା, ଯାହା ହେଉ ସେ ସୁପ୍ରିମକୋର୍ଟ ତାଙ୍କୁ ଆଶ୍ୱସ୍ତି ଦେଲା। କିନ୍ତୁ ଗୋଟେ ପାଣ୍ଡିଆନକୁ ବର୍ତ୍ତମାନ ବୟସ 46, ଆପଣଙ୍କ ପାଖରେ ଭିଜୁଆଲ ଥିବ, ପୁରୀରେ ଯେଉଁ ସମାରୋହ କରିଥିଲେ 60 ବର୍ଷର ବୁଢ଼ୀ ଯାଇ ତା ହଳଦି ପାଣିରେ ଗୋଡ଼ ଧୋଇଦେଲା, ଏଟା ଅପରାଧ ନୁହେଁ। ଯଦି ଆମେ ଓଡ଼ିଆ, ଆପଣ ଯଦି ଓଡ଼ିଆ ଯୁବକ ହୋଇଥିବେ ଆଜି ଶପଥ କରିବେ ଏଇ ଯେଉଁ ଓଡ଼ିଆର ସ୍ୱାଭିମାନକୁ କେମିତି ପାଣ୍ଡିଆନ ବର୍ତ୍ତମାନ ପାଦରେ ଦଳି ଚକଟି ନଷ୍ଟ କରୁଛି, ଏଇ ହେଉଛି ମୋର କଥା। ଆପଣ ପ୍ରାୟଶ୍ଚିତ କଲେ ଆଗାମୀ ଦିନରେ ଯଦି ନବନିର୍ମାଣ କୃଷକ ସଂଗଠନ ଚାହିଁବ ସରକାର ଗଢ଼ିବା ପର୍ଯ୍ୟନ୍ତ ପ୍ରସ୍ତୁତ ଚାହିଁବନି? ଚାହିଁଛି, ଆମେ 80% ଚାଷୀ ନବୀନ ପଟ୍ଟନାୟକକୁ ଦେଖେଇଦେବୁ। ଆମେ 80% ଚାଷୀ 24 ସ୍ୱରାଜ ସରକାର ଚାଷୀ ସରକାର ହେବ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ତା ବିଜେଡ଼ି ଦଳର ପ୍ରତିନିଧି ପଠାଏ, ସେ ଭୁବନେଶ୍ୱରରେ ବସି ବାଛେ ମୋ କେନ୍ଦ୍ରାପଡ଼ାର କି ପଟ୍ଟାମୁଣ୍ଡେଇର ରାଜନଗର ବିଧାୟକ କିଏ ହେବ ସିଏ ବାଛେ, ଆମେ ତାହା କରିବୁନି। ଆମେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ପଲ୍ଲୀ ସଭା କରିବୁ, ଚାଷୀ ମୂଲିଆଙ୍କୁ ଡାକିବୁ, ବାବୁ ତମ ପ୍ରତିନିଧି ବିଧାୟକ କିଏ ହେବ ତମେ ବାଛ। ଏଇ ନିଷ୍ପତ୍ତି ନେଇ ଆମେ ଆଗକୁ ଯାଉଛୁ, ଆଜି ପ୍ରାଶ୍ଚିତ ହେଉଛୁ, ପରବର୍ତ୍ତୀ ସମୟରେ 24 କରିକି ଦେଖେଇଦେବୁ। ଆପଣ ବି ଜଣେ ଯୁବକ, ଆପଣ ଜଣେ ଚାଷୀ ଘରର ପୁଅ, ନବନିର୍ମାଣ କୃଷକ ସଂଗଠନ ଗରିବ ସ୍ୱରାଜ ସରକାର। ନିଶ୍ଚିତ ଭାବେ ଇଏ ଥିଲା ସମସ୍ତଙ୍କ ପ୍ରତିକ୍ରିୟା କେଉଁଭଳି ଭାବେ 23 ସ୍ଥାୟୀ ସରକାର ଆଗରେ ଏମାନଙ୍କର ପ୍ରାୟତଃ ଯେଉଁ 3 ଦାବି ରହିଛି, ବେଶୀ ଦାବି ନୁହଁ, 3 ଦାବିକି ଏମାନେ ଉପସ୍ଥାପନ କରିଛନ୍ତି, କିନ୍ତୁ ସରକାର ଏମାନଙ୍କୁ ଅଣଦେଖା କରିଛନ୍ତି। ତେବେ ଆଗାମୀ ଦିନରେ ସ୍ୱରାଜ ସରକାର ଶାସନ କରିବ ବୋଲି ସେମାନଙ୍କର ମତବ୍ୟକ୍ତ କରିଛନ୍ତି, ଆଉ ନବୀନ ସରକାରକୁ ହଟାଇବା ପାଇଁ ଏକ ପ୍ରକାର ପ୍ରତିଶ୍ରୁତିବଦ୍ଧା।